ସାଧାରଣତଃ ରସୁଣରେ ଥିବା ତୀବ୍ର ଗନ୍ଧ ଯୋଗୁଁ ନକାରାତ୍ମକ ଶକ୍ତି ଏହାର ଆଖପାଖକୁ ବି ଆସିପାରେ ନାହିଁ। ରସୁଣର ତନ୍ତ୍ରଶାସ୍ତ୍ରରେ କଲ୍ୟାଣକାରୀ ବୋଲି କୁହାଯାଏ। ଆଜି ବି ରସୁଣର ମାଳାକୁ ଗାଁ ଲୋକମାନେ ଛୋଟ ପିଲାଙ୍କୁ ନଜରରୁ ବଞ୍ଚାଇବା ପାଇଁ ପିନ୍ଧାଇଥାନ୍ତି। ତେଣୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଏହି ରସୁଣ ବିଷୟରେ କିଛି ଗୁପ୍ତ କଥା କହିବୁ। ପ୍ରାଚୀନ ଧର୍ମଗ୍ରନ୍ଥ ଅନୁସାରେ ଯଦି ତାହା ଆପଣ କରନ୍ତି ତେବେ ଖୁବ୍ ଭଲ ହୋଇଥାଏ। ସାଧାରଣତଃ ଆପଣଙ୍କ ଘରକୁ ଯଦି କୌଣସି ବ୍ୟକ୍ତି ଆସନ୍ତି ତେବେ ସେ କେଉଁ ଚିନ୍ତାଧାରା ନେଇ ଆସୁଛନ୍ତି ତାହା ଜଣାପଡ଼ିନଥାଏ। ତେଣୁ ଏହି ସମସ୍ୟାରୁ ବର୍ତ୍ତିବା ପାଇଁ ରସୁଣର ମାଳା ଘରର ମୁଖ୍ୟ ଦ୍ୱାରରେ ନିଶ୍ଚିନ୍ତ ବାନ୍ଧନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଆକର୍ଷିତ କରିନିଏ, ଅର୍ଥାତ୍ ସେହି ଖରାପ ଶକ୍ତିକୁ ଶୋଷି ନେଇଥାଏ ଏବଂ ଘର ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଯଦି ଖରାପ ଚିନ୍ତାଧାରା କିମ୍ବା ନକାରାତ୍ମକ ଶକ୍ତି ନେଇ କୌଣସି ବ୍ୟକ୍ତି ଆପଣଙ୍କ ଘରକୁ ପ୍ରବେଶ କରନ୍ତି ତାହା ଆପଣଙ୍କ ଘରରେ ଧୀରେ ଧୀରେ କାଙ୍ଗାଳ ଅବସ୍ଥା ଆସିଥାଏ। ତେଣୁ ରସୁଣର ଏହି ଉପାୟ ନିଶ୍ଚିନ୍ତ କରନ୍ତୁ। ପ୍ରଥମ, ଫୁଟବୋର୍ଡ ତଳେ ସବୁବେଳେ ରସୁଣ ଦବାଇ ରଖନ୍ତୁ। ଘରର ଯଦି କୌଣସି ବ୍ୟକ୍ତି ବାହାରକୁ ଯାଆନ୍ତି ତେବେ ତାଙ୍କ ସହିତ ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରେ। ତେଣୁ ସେହି ସମସ୍ୟାକୁ ଦୂର ହେବା ପାଇଁ ଘରର ଫୁଟବୋର୍ଡ ତଳେ ନିଶ୍ଚିତ ଭାବେ 2 କଲି ରସୁଣ ରଖନ୍ତୁ। କାରଣ ରସୁଣ ନକାରାତ୍ମକ ଶକ୍ତିକୁ ଶୋଷି ନିଏ ଏବଂ ଏହାଦ୍ୱାରା ସେହି ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିପାରେ ନାହିଁ। ନମ୍ବର 2, ରାତିରେ ଖରାପ ସ୍ୱପ୍ନ ପ୍ରାୟ ଆସିଥାଏ। ତେଣୁ ତକିଆ ତଳେ ନିଶ୍ଚିତ ଭାବରେ ରସୁଣ ରଖିବା ଉଚିତ। ଖରାପ ସ୍ୱପ୍ନ ଦ୍ୱାରା ଆମ ମସ୍ତିଷ୍କରେ ପୀଡ଼ା ହେବା କିମ୍ବା ମାନସିକ ଚିନ୍ତା ଗ୍ରାସ ହୋଇଥାଏ। ଏହାଦ୍ୱାରା ନବଗ୍ରହ ଦୋଷ ମଧ୍ୟ ପ୍ରଭାବ ପକାଇଥାଏ। କୌଣସି ବି ଦେବାଦେବୀଙ୍କ ଦୋଷ ମଧ୍ୟ ଲାଗିଯାଏ। ତେଣୁ ଏହି କ୍ଷେତ୍ରରେ ତକିଆ ତଳେ ରସୁଣ ରଖି ଶୋଇଲେ ଏହିସବୁ ସମସ୍ୟା ଦୂର ହୋଇଥାଏ। ସକାଳୁ ଉଠି ଖାଲି ପେଟରେ ଗୋଟିଏ ରସୁଣ କଲି ଖାଇବା ଦ୍ୱାରା ସ୍ୱାସ୍ଥ୍ୟର ରୋଗମୁକ୍ତ ହୁଏ। ଶରୀରରେ ମଧ୍ୟ ଥିବା ନକାରାତ୍ମକ ଶକ୍ତିକୁ ନଷ୍ଟ ହେବା ପାଇଁ ସାହାଯ୍ୟ ହୋଇଥାଏ। ଏହା ସହିତ ଦିନ ସାରା ସକାରାତ୍ମକ ଶକ୍ତିର ଉତ୍ପନ୍ନ ହୋଇଥାଏ। ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ଶରୀରର କାର୍ଯ୍ୟ କରିବା ଶକ୍ତି ବଢ଼ିଥାଏ। ତେଣୁ ରସୁଣ ଆମର ବରଦାନ ବୋଲି କୁହାଯାଇଛି।